ଦୋକାନ ନ ପହଞ୍ଚିକି ଏଇଠି ସବୁ କୁଳି ତୁଳୁଛି ରାସ୍ତା କଡ଼ରେ ଗଲା ଏଇଗୁଡ଼ାକ କୁଳି ଟିକି ଗୁଡ଼ା ତୋଳିଲୁ ଦେଖାଅ ଏଇଗୁଡ଼ାକ ତୋଳିଲୁ ଦେଖନ୍ତୁ ରାସ୍ତାରେ ଆସିଲା ବେଳେ ଗୋଟେ କ'ଣ କୁଳି ଏଗୁଡ଼ାକ ବଉଳ କୁଳି ପାଇଲୁ ତେଣୁ ଆମେ ତୋଳୁଛେ ଦୁଇ ଜଣ ମିଶିକି ଦେଖିପାରୁଥିବେ ରାସ୍ତା କଡ଼ରେ କେତେ ସୁନ୍ଦର ଫଳ ଗା ହେଇଛି ଦେଖନ୍ତୁ ପାଚିଲା ଫଳ ପାଚିଛି ବହୁତ ଉପରେ ପାଚିଛି ଏଗୁଡ଼ାକ କଞ୍ଚା ଗୁଡ଼ାକ ଏଗୁଡ଼ା ଦେଖନ୍ତୁ ଏଗୁଡ଼ା ସବୁ ହେଇଛି ବହୁତ ସୁନ୍ଦର ଭାବରେ ଆମେ ତୋଳିଲୁ ଆଉ ମୁଁ ବି ଏଇଠି ଅଛି ସେ ତଳେ ଏଇ ବର୍ଷ ଫଳିଛି ବହୁତ ସୁନ୍ଦର ସେତିକି ତୋଳିବା ହେଲା ଦେଖା ବହୁତ ସୁନ୍ଦର ଦିଶୁଛି ପଡ଼ ପିଠା ସେ ଆର ପିଠା କଲେ ତ କେତେ ବଢ଼ିଆ ହେଲେ ମୁଁ କଲା ଜଣେ ଆମ ଘର ପାଖର ଆଣ୍ଟି ପିଠା ଆଣିଦେଇଥିଲା ଆଉ ଛୁଆଟା ଖାଉଛି ଖାଇପାରୁନି ତାତଲା ତାତଲା ଗରମ ଅଛି ସେ ଖାଇପାରୁନି ଦୁଇଟା ହାତରେ ଖାଉଛି ବଢ଼ିଆ ହେଇଛି ବହୁତ ବଢ଼ିଆ କେକ୍ ଭଳିଆ ପିଠାଟା ହେଇଛି ଏଇଟା ଆମର ମିସ୍ତ୍ରୀ ଏଇଟା ଆମର ପିଠା ତିଆରି ମିସ୍ତ୍ରୀ ଆମେ ଆଉ ଆଜି ଦ୍ୱିପହର ଖାଉନୁ ସବୁ ରହିଗଲାଣି ଆଉ ଏ ପିଠା ଖାଲି ଖାଉଛୁ ଦୁଇ ଜଣ